ସାଇକି ଲାଜଲ କହିଦେଲନି କ'ଣ କହିବି ତମକୁ ଆଉ। ତ ହେଭିୟର୍ସ ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରି ଭଲ ଥିବେ। ଆଉ ମୁଁ ବି ଭଲ ଅଛି। ଆଉ ସକାଳୁ ସକାଳୁ ଆମେ ବାହାରି ଗଲୁ ମେଡ଼ିକାଲ ଯିବା। ତ ଏଇଟା ଆମର ଶ୍ୱଶୁର ଘର ବାଇକ୍ଟା ଅଛି। ତ ସେଥିରେ ଆମେ ଯିବା ଏବେ ବାଇକ୍ରେ। ବାବୁ ମୋର କଳରେ ଅଛି। ଏଇ ଦେଖୁନାହାନ୍ତି ମୋର ଘରଟା ଭଙ୍ଗା ହେଇଛି। ମୋ ଘରଟା ଏବେ ତିଆରି ହେବ ବା ଘରଟା ଏବେ ରିପେୟାରିଂ କରାହେବ। ତା ଯେଉଁ ଭଙ୍ଗା ହେଇଛି ଏଇଟା ମୋର ବାଇକ୍ଟା ଦେଇଛି ଶ୍ୱଶୁର ଘର ପିଲାଟା ମୋର। ଯିବୁ ବୋଲି ମାମୁଁ ଘର ହଡ଼ବଡ଼ ହେଉଛନ୍ତି ବା ଆଉ। ତ ତା ପାଇଁ ମୋତେ କହୁଛନ୍ତି ମୁଁ ଯିବା ମାମୁଁ ଘର ଯିବା ବୋଲି କହୁଛନ୍ତି ମୋତେ। ଆମେ ଏବେ ବାହାରିବା ମେଡ଼ିକାଲ ଯିବା। ତା ସଙ୍ଗେ ସଙ୍ଗେ ଶାଶୁର ଘର ବି ଅଛି ତା ପାଖରେ, ସେଠି ବି ଯାଇ ବୁଲି ଆସିବା ଟିକେ ଆଉ। ତ ପିଲାଟା କାନ୍ଦୁଛି ଯିବା ପାଇଁ, ତ ତାଙ୍କୁ ନେଇଯିବା। ଏବେ ଏଇଠି ଦେଖୁନାହାନ୍ତି ବାପା ଘର କଥା କହି ଶୁଣିବାରୁ ତାଙ୍କେ ପୁରା ରେଡ଼ି ହେଇଛନ୍ତି ସାଙ୍ଗେ ସାଙ୍ଗେ ଯିବୁ ବୋଲି ବାପା ଘର। ପୁରା ରେଡ଼ି ପେଡ଼ି ହେଇଛନ୍ତି ଆମର ଗିନିଟା ଏମିତି ପୁରା ଟିପ୍ଟାପ୍ ହେଇଛନ୍ତି। ପୁରା ଶାଢ଼ୀ ପଡ଼ିଆରେ ପିନ୍ଧିକିନା ପୁରା ରେଡ଼ି ଯିବା ପାଇଁ। ତ ତାଙ୍କୁ ମେଡ଼ିକାଲ ଟିକେ ନେଇଯିବି। ତାଙ୍କ ଦେହ ଟିକେ ଖରାପ ଅଛି, ତାଙ୍କୁ ମେଡ଼ିକାଲ ଟିକେ ନେଇଯିବି। ଆଉ ଏବେ ତାଙ୍କ ଘର ବି ଶାଶୁଘର ଦେଖା କରି ମାଆ ସହିତ ଟିକେ ଦେଖା କରି ତାପରେ ଯିବେ ଆଉ। ଘର ଟିକେ ଲକ୍ କରୁଛନ୍ତି। ଏବେ ମୋର ହେଲମେଟଟା ଧରି ସେ ବାବୁ କ'ଣ ପାଇଁ ଯିବ ରେ ଶାଶୁର ଘର ଯିବ ହସି ଦେଉଛି ଆଉ। ଚାଲ ଚାଲ ତୋ ଦାନ୍ତ ଦେଖାନି, ଚାଲ ଚାଲ ଚାଲ। ଆଉ ବ୍ୟସ୍ତ ଆମେ ଯିବା ଏବେ ମେଡ଼ିକାଲରେ। ସମସ୍ତେ ରେଡ଼ି ବେଡ଼ି ହେଇସାରିଲେଣି। ଏବେ ଆମେ ବାହାରିବା। ତ ଏଇଠି ଆମେ ଗାଡ଼ିରେ ଚଢ଼ିବୁ। ପିଲାଟା ଚଢ଼େଇ ଦେଲାଣି ମୋତେ, ସେ ଆଗରେ ବସି ବୋଲି ଚିଲ୍ଲାଉଥିଲା। ତ ଏବେ ଆମେ ବାହାରିବୁ। ଟାଟା ଟାଟା ଆମେ ଯାଉଛୁ ଏବେ ମେଡ଼ିକାଲ। ତ ଏବେ ଆଉ ସାଙ୍ଗ ରୁହନ୍ତୁ। ଅବଶ୍ୟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ତ ଆଶା କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଏନ୍ଜୟ ହେବାର ଅଛି, ଭିଡ଼ିଓଟା ଭଲ ହେବାର ଅଛି। ତ ସାଙ୍ଗରେ ଥାଆନ୍ତୁ। ତ ଚାଲନ୍ତୁ ଯିବା ଆମେ ମେଡ଼ିକାଲ। ତ ଏଇଠି ଆମେ ଟିକେ ରୋଡ଼ରେ ଟିକେ ମିଶିଗଲୁ। କାଲି ରାତିରେ ମାଆ ପାଇଁ ଗୋଟେ ଫ୍ଲାୱାର ଲାଭଲି ନେଇଥିଲି, ସେଇଟା ଟିକେ ଚେଞ୍ଜ କରିବା ପାଇଁ ଆସିଛୁ। ତ ଚେଞ୍ଜ କରାହେଉଛି ଫ୍ଲାୱାର ଲାଭଲିଟା ନେଇକି ଚେଞ୍ଜ କରିକିନା ଆମେ ବାହାରିବୁ ମେଡ଼ିକାଲରେ। ତ ଚାଲନ୍ତୁ ଯିବା। ତ ଖରା ଟିକେ ଏବେ ଟିକେ କମ୍ ଅଛି ବର୍ଷା ଟାଇମ୍ରେ। ତ ବର୍ଷା ଦିନରେ ବର୍ଷା ହେଉନି, ତ ତାହା ଯୋଗୁଁ ଆମେ ବାଇକ୍ରୁ ବାହାରିଗଲୁ, ନହେଲେ ବଡ଼ ଗାଡ଼ି ନେଇ ବାହାରିଥାନ୍ତୁ। ତେବେ ବାଇକ୍ରେ ଯାଉଛୁ ଆମେ ଦୁଇ ଜଣ। ତ ଦେଖନ୍ତୁ ଭିୟୁଟା କେତେ ସୁନ୍ଦର, ମୌସମଟା କେତେ ସୁନ୍ଦର ଅଛି। ଆଜି ଦିନ ମୌସମଟା ଖୁବ୍ ସୁନ୍ଦର ଅଛି ଏବେ। ତ ଆମେ ଚାଲୁଛୁ ଆଉ ଦେଖନ୍ତୁ। ତ ହେଇଠି ଆମେ ପହଞ୍ଚିଗଲୁ ଆମର ଶ୍ୱଶୁର ଘର। ଆସିକିନା ଦେଖିଲୁ ଶାଢ଼ୀଟା ସେ ଗନ୍ଥା ସିଲାଇ କରୁଛନ୍ତି। ସେ ଭିଡ଼ିଓ କଲ୍ ଦେଖିବାରୁ ସେ ଲାଜରେ ସେ କ'ଣ କହିପାରିଲାନି। ଏଠି ଗନ୍ଥା ସିଲାଇ ହେଉଛି ଶାଶୁ ଘରେ। ଶାଢ଼ୀଟା ଗନ୍ଥା ସିଲାଇ କରୁଛନ୍ତି। ଏଇଠି କେତେ ସୁନ୍ଦର ଗନ୍ଥା ସିଲାଇ କରୁଛି, ତାକୁ ଶିଖାଇ ସିଲାଇ ବି ହେଇଗଲାଣି। ଏବେ ସିଲାଇ ହେଇଗଲେ ତାକୁ ନେଇଯିବି ମେଡ଼ିକାଲ। ତ ଏଇଠି ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ତ ମେଡ଼ିକାଲ ସାଙ୍ଗରେ ଦେଖନ୍ତୁ ଏଇଠି ବୋର୍ଡ଼ରେ ଲେଖା ହେଇଛି 7 ମେଡ଼ିକାଲ। ତ ଆମେ ପହଞ୍ଚିଗଲୁ। ପହଞ୍ଚିକିନା ଆମେ ଯାଇକିନା ଦେଖୁ ଭିତରେ ଟିକେ ରିସେପସନ୍ କାଟିବେ, ତାଙ୍କର କ'ଣ ଫର୍ମାଲିଟି ଅଛି ସେଇଟା କରିବି। ତ ଆସି ଦେଖିଛି ଲୋକ ସବୁ ଲାଇନ୍ରେ ଛିଡ଼ା ହେଇଛନ୍ତି। ଏଠି ରୋଗୀ ଆସିଛନ୍ତି। ରୋଗୀଟା ମୋର ଧୀରେ ଧୀରେ ଆସିଛନ୍ତି ଆଉ। ତ ଭିଉଅର୍ସ ଆପଣଙ୍କୁ ଅବଶ୍ୟ ଆପଣଙ୍କୁ ଭଲ ଲାଗୁଥିବ ଭିଡ଼ିଓଟା। ଏଠି ଦେଖନ୍ତୁ ଗଣେଶ ଠାକୁର ମୂର୍ତ୍ତି ଅଛି ଆଗରେ। ତ ଡାକ୍ତର ଆସିଲେ ତାଙ୍କୁ ଦେଖେଇବି, ଦେଖିଲା ପରେ ଆମେ ପଳାଇବୁ। ଏଠି ମାଆଙ୍କର ଲେଖା ହେଇଛି। ଏଇଠି ସମସ୍ତ ପିଲା ହେଉଛନ୍ତି ଆଉ। ତ ଏଇଠି ରିସେପସନ୍ କଟା ହେଉଛି। ତ ଭିଡ଼ିଓଟା ଭଲ ଲାଗିଲା ଅବশ্যଇ କମେଣ୍ଟ କରିବେ କେମିତି ହେଇଛି ଭିଡ଼ିଓଟା। ଆଶା କରି ଭଲ ଲାଗିଥିବ। ତ ଏତିକି ଆମେ ଆଜି ରଖୁଛୁ। ଟାଟା ବାଏ ବାଏ।